ଓଡ଼ିଶାରେ କାର୍ଯ୍ୟାନ୍ୱୟନ ହେଉଛି ମୋଦି ଗ୍ୟାରେଣ୍ଟି। ରାଜ୍ୟର ଆର୍ଥିକ ପ୍ରଗତିକୁ ମିଳିଲା ନୂଆ ଗତି। 6600 କୋଟି ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀରୁ ଅଯୋଧ୍ୟା ରେଳ ଯୋଗାଯୋଗ ସମ୍ପର୍କରେ ଘୋଷଣା କଲେ କେନ୍ଦ୍ର ରେଳମନ୍ତ୍ରୀ। ଓଡ଼ିଶା ହେବ ପୂର୍ବ ଭାରତର ବିକାଶର ପେଣ୍ଠସ୍ଥଳୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ଗ୍ୟାରେଣ୍ଟି ପୂରଣ ହେବା ଦିଗରେ ସ୍ଥାପନ ହୋଇଛି ଆଉ ଏକ ମଜବୁତ ଭିତ୍ତି। ଓଡ଼ିଶା ମାନଚିତ୍ରରେ ଯୋଡ଼ି ହୋଇଛି 600 କୋଟି ଟଙ୍କାର ପ୍ରକଳ୍ପ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ 28 ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି ଶ୍ରୀକ୍ଷେତ୍ରକୁ ମିଳିଛି ବଡ଼ ଉପହାର। ଦୀର୍ଘଦିନ ଧରି ଲୋକଙ୍କ ପ୍ରମୁଖ ଦାବି ଥିବା ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ସହ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଡ଼ିବାକୁ ସାତପଡ଼ା ଜହ୍ନିକୁଦା ବ୍ରିଜ୍ ପାଇଁ ଘୋଷଣା କରାଯାଇଛି। ଉତ୍ସବରେ ଯୋଗ ଦେଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ କୋଣାର୍କ ରେଳ ଲାଇନ୍ ଓ ପୁରୀ ଅଯୋଧ୍ୟା ରେଳ ସଂଯୋଗ ପାଇଁ ଘୋଷଣା କରିଛନ୍ତି। मोदी जी के नेतृत्व में इंफ्रास्ट्रक्चर को सर्वोच्च प्राथमिकता देने का निर्णय भारत सरकार ने किया है और हम ओडिशा का जो रोड नेटवर्क है इतना अच्छा बनाएंगे कि 2024 जब समाप्त होगा तो ओडिशा का राष्ट्रीय महामार्ग अमेरिका के बराबर होगा, ऐसा विश्वास मैं आप सबको देना चाहता हूँ। और इसी से निश्चित रूप से ओडिशा एक प्रगतिशील समृद्ध और संपन्न राज्य बनेगा। महाप्रभु श्री जगन्नाथ को यही पवित्र धाम रु महाप्रभु श्री प्रभु श्री राम तांकर अयोध्या धाम को कनेक्ट करूथिबा पुरी अयोध्या रेलवे सर्विस आरंभ होबो। जुलाई अगस्त आड़े मासरे स्टार्ट होबो, खूब शीघ्र सेत्रे काम आरंभ होउची। ଲୋକାର୍ପିତ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 1522 କୋଟି ମୂଲ୍ୟର 74 କିଲୋମିଟର NH-16 ଚଣ୍ଡିଖୋଲଠାରୁ ଭଦ୍ରକ ଯାଏଁ 6 ଲେନିଂ ରାସ୍ତା, 111 କିଲୋମିଟର NH-49ର ବାହାରଗଡ଼ା ସିଂହରା 4 ଲେନ୍ ରାସ୍ତା। ଏହା ବାଦ 26 ପ୍ରମୁଖ ଏନ୍ଏଚ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି। ଏଥିରେ ରହିଛି NH-16ର ଛତ୍ରପୁରରୁ ଗୋପାଳପୁର ବନ୍ଦର ଯାଏଁ ରାସ୍ତା, NH-57ରେ ନୟାଗଡ଼ ଟାଉନ୍ ବାଇପାସ୍ ରାସ୍ତା ଇତ୍ୟାଦି। 25,000 କୋଟିରେ 3 ଇକୋନୋମିକ କରିଡର ମଧ୍ୟ ପରିଯୋଜନା କରାଯାଇଛି। March 24 ଭୁବନେଶ୍ୱରରେ ଆରମ୍ଭ ହେବ ରିଙ୍ଗ ରୋଡ୍ କାମ। 6,253 କୋଟିରେ 111 କିଲୋମିଟର ପରିବ୍ୟାପ୍ତ 6 ଲେନିଂ ରାସ୍ତା ତିଆରି ହେବ। ଫେଜ୍ 1 ରାମେଶ୍ୱରରୁ ଗୋବିନ୍ଦପୁର 71 କିଲୋମିଟର ଓ ପରେ ଗୋବିନ୍ଦପୁରରୁ ଟାଙ୍ଗି 40 କିଲୋମିଟର 6 ଲେନ୍ ରାସ୍ତା ନିର୍ମାଣ କରାଯିବ। ଏହି ପ୍ରକଳ୍ପ ଫଳରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଦେଇ କଟକ ପହଞ୍ଚିବାକୁ ସମୟ ପ୍ରାୟ 1.5 ଘଣ୍ଟା ବଞ୍ଚିବ। ଓଡ଼ିଶାର ଯେଉଁ ଗତି ଆଗକୁ ବଢ଼ୁଛି ରେଳରେ ବିକାଶରେ ମୋଦିଙ୍କର ଗ୍ୟାରେଣ୍ଟି ଓଡ଼ିଶା ପ୍ରତି କ'ଣ ରହିଛି ତାର ଉପସ୍ଥାପନା ସିଏ କଲେ। ଅଶ୍ୱିନୀ ବାବୁଙ୍କୁ ଶୁଭେଚ୍ଛା ମଧ୍ୟ ଆଜି ରାଜ୍ୟସଭାକୁ ସିଏ ନୋମିନେଟ୍ ହୋଇଛନ୍ତି। ତତ୍ସହିତ ଯାହା ଆଜି ସେ ବିକାଶର ବିଷୟ ରଖିଲେ ତା ପାଇଁ ତାଙ୍କୁ ଅଭିନନ୍ଦନ। ଆଜି ତା'ର ଉଦ୍ଘାଟନ ହେଲା, ଆଜି ତା'ର ଶିଳାନ୍ୟାସ ହେଲା, ଅନେକ କାମ ତା'ର ପୂରା ବି ହେଲାଣି, କାମ ଚାଲିଛି, ଯଥାଶୀଘ୍ର ପୂରଣ ହେବ। ଅଧଘଣ୍ଟା ଧରି ଲୋକ ୱେଟ୍ କରୁଥିଲେ, ବଡ଼ ଛଟପଟ ହେଉଥିଲେ, ଇଭିନ୍ ରୋଗୀମାନେ ବି ଆମ୍ବୁଲାନ୍ସରେ ସେଠି ବଡ଼ ଛଟପଟ ହେଉଥିଲେ, ଟ୍ରେନ୍ ଲାଇନ୍ରେ ପଡ଼ୁଥିଲା, ସେଥିରୁ ଆଜି ନିଶ୍ଚିତ ଭାବରେ ଆମକୁ ଫାଇଦା ମିଳିଛି। ପୁରୀରୁ କୋଣାର୍କ ରେଲ ଲାଇନ୍ ହେବ, ଯାତ୍ରୀମାନେ ଆମର ଟୁରିଷ୍ଟମାନେ ପୁରୀରୁ କୋଣାର୍କ ଟ୍ରେନ୍ରେ ଯିବେ, ଆଉ ପୁରୀରୁ ଅଯୋଧ୍ୟା ଡାଇରେକ୍ଟ ଟ୍ରେନ୍ ରେଗୁଲାର ଚାଲିବ ଗୋଟେ ଏକ୍ସପ୍ରେସ୍, ସେ ବି ରେଳମନ୍ତ୍ରୀ ଆଜି ଘୋଷଣା କଲେ। ଆଜି ଗୋଟେ ବହୁତ ବଡ଼ ଦିନ ଥିଲା ପୁରୀ ପାଇଁକା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।